23 ବର୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାର କିନ୍ତୁ ସମସ୍ତ କ୍ଷେତ୍ରରେ ବିଫଳ ସରକାର। ସେଥିପାଇଁ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବିଜେପି ଆନ୍ଦୋଳନ କରୁଛି ପ୍ରତି ବ୍ଲକରେ ଏବଂ ଆଜି ଆନ୍ଦୋଳନ ପହଞ୍ଚିଛି ଚତୁର୍ଥ ଦିନରେ। ଆମେ ବର୍ତ୍ତମାନ ଅଛୁ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ବିଜେପି ପକ୍ଷରୁ ଏକ ଜନ ଆକ୍ରୋଶ ଆନ୍ଦୋଳନ ଆରମ୍ଭ ଅଛି ଏବଂ ଏହି କ୍ଷେତ୍ରରେ ଏକ ଲମ୍ବା ରାଲିରେ ଆସି ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ଏକ ଦାବିପତ୍ର ମଧ୍ୟ କରିଛନ୍ତି ରାଜ୍ୟପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ। ଆମେ ବର୍ତ୍ତମାନ ସିଧାସଳଖ ପ୍ରତିଜ୍ଞା ନେବା। ସାର୍ କ'ଣ କହିବେ ଯାହାକି ରାଜ୍ୟରେ ଦୁର୍ନୀତି ସବୁ ଚାଲିଛି ଆଉ ପିସି କାରବାର ଚାଲିଛି? ଦେଖନ୍ତୁ ଏ ସରକାର ଯେଉଁ ଚାଲିଛି ମୋତେ ତ ଲାଗୁଛି ସରକାର ଚାଲି ନାହିଁ, କିଛି ତାମିଲ ମାନଙ୍କ ଦ୍ୱାରା ଏ ସରକାର ପ୍ରଶାସନିକ ଅଧିକାରୀ ମାନେ ଏ ସରକାରଟାକୁ ଚଲେଇଛନ୍ତି, କେବଳ ପିସି କାରବାର କରିବା ପାଇଁ ସେ ସରକାରକୁ ଚଲେଇଛନ୍ତି। 50% ପିସି ସବୁ କାମରେ ତାଙ୍କର ଚାଲିଛି କିନ୍ତୁ କାର୍ଯ୍ୟକ୍ରମ କିଛି ହେଉନାହିଁ। କିଛି ବିଜୁ ଜନତା ଦଳଙ୍କର କର୍ମୀ ଆଉ କିଛି ପ୍ରଶାସନିକ ଅଧିକାରୀ ମାଲମାଲ ହେବା ପାଇଁ ଥାର୍ଡ଼ ଫ୍ଲୋରକୁ ଇଏ କରେଇବା ପାଇଁ ଖୁସି କରେଇବା ପାଇଁ ଏ କେବଳ କାର୍ଯ୍ୟକ୍ରମ ଚଲେଇଛନ୍ତି। ଜନସାଧାରଣଙ୍କ ହିତ ବା ଜନସାଧାରଣଙ୍କ କାମରେ ଏମାନେ କୌଣସି ପ୍ରକାର କାମରେ ଭାଗିଦାର ହେଉନାହାନ୍ତି। ଏବେ ଯେମିତି 19 ମୋ ଓଡ଼ିଶା କରିକିରି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଥିଲେ, ଏବେ ନବୀନ ଓଡ଼ିଶା ନାଁରେ ଗାଁ ଗାଁରେ ବୁଲି ପ୍ରଚାର କରିକିରି ଚଲେଇଛନ୍ତି, ଯେଉଁଠିକି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର କାମ ଦେବେ ବୋଲି କହିଛନ୍ତି କିନ୍ତୁ କୌଣସି ପଲିସଭା ନ କରି ସମିତି ସରପଞ୍ଚମାନଙ୍କୁ କୌଣସି ନ ଜଣେଇ କେବଳ ପିସି କାରବାର କରିବା ପାଇଁ ବିଜେଡ଼ିର ନେତାମାନଙ୍କୁ କାମ ଦେବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ସେମାନେ ଚଲେଇଛନ୍ତି। ବାକି ସେ 3000 କୋଟି ଜନସାଧାରଣଙ୍କ ପଇସାକୁ ଲୁଟ୍ କରିକିରି ଆଗାମୀ 24 ନିର୍ବାଚନରେ ଗାଁ ଗାଁରେ ବାଣ୍ଟିବାର ସେମାନେ ମଦ ପାଣି ଦେଇକିରି ପଇସା ଦେଇ ବାଣ୍ଟିକିରି ଭୋଟ୍ ନେବାର ଚିନ୍ତା କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହା ପ୍ରତି ପୁରା ସଜାଗ ଅଛି। 300 କୋଟି ଟଙ୍କା ଖର୍ଚ୍ଚ କରିକିରି ଜଣେ ଏବେ ନିକଟରେ VRS ନେଲେ, ଯେଉଁ ତାମିଲ ଯାହା ନାଁ କହୁଛି ହେ ପାଣ୍ଡିଆନ ମହାଦୟ, କେବଳ ଆସିଲା ବେଳେ ସରପଞ୍ଚ ସମିତି କଥା ଛାଡ଼ନ୍ତୁ, ML ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଥିଲେ, ସେ 300 କୋଟି ଟଙ୍କା କ'ଣ ତାଙ୍କର? ସେ ହେଉଛି ରାଜକୋଷର ଟଙ୍କା। ଏ ପ୍ରକାର ଯେଉଁ ଦୁର୍ନୀତି ଅଛି ବ୍ୟଭିଚାର ଚାଲିଛି ଏହା ଉପରେ ପ୍ରତିବାଦ କରିକିରି ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ତାଙ୍କର ନାର୍ଯ୍ୟ ଦାବି ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବ୍ଲକ୍ଠୁ ନେଇ ପଞ୍ଚାୟତଠୁ ନେଇ ଗାଁ ପର୍ଯ୍ୟନ୍ତ ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଏତିକି କହି ମୋର ବକ୍ତବ୍ୟ ସାଥି ଧନ୍ୟବାଦ। ନିଶ୍ଚିତ ଭାବେ ଆମେ ପ୍ରତିଜ୍ଞା ନେଉଥିଲୁ ଯେଉଁ ପ୍ରକାର କହୁଥିଲେ କ'ଣ କ'ଣ ଆନ୍ଦୋଳନର କ'ଣ କ'ଣ ଦାବି ଅଛି ଆଉ କ'ଣ କ'ଣ ସମସ୍ୟା ଅଛି, ଆଉ କିଛି ବି ଅଛନ୍ତି ବରିଷ୍ଠ କର୍ମୀ ତାଙ୍କର ପ୍ରତିଜ୍ଞା ନେବେ। ସାର୍ କ'ଣ କହିବେ ରାଜ୍ୟ ସରକାର ଏଭଳି ଯାହାକି ସବୁ କ୍ଷେତ୍ରରେ ଫେଲ୍ ମାରିଛନ୍ତି? ଇଏ ଭାରତୀୟ ଜନତା ପାର୍ଟିର ଆକ୍ରୋଶ ନୁହଁ, ଇଏ ଜନ ଆକ୍ରୋଶ ରାଲି ବୈପାରିଗୁଡ଼ା ବ୍ଲକରେ ଘେରାଉ କରିଥିଲେ। ସାଧାରଣ ସମସ୍ୟା ଯେଉଁଥିରେ ଏ ସମସ୍ୟାକୁ ସମାଧାନ କରିପାରୁନି, ବିଭିନ୍ନ ଦୁର୍ନୀତିରେ ବ୍ଲକ ଅଧୀକ୍ଷକମାନେ ଅଧ୍ୟକ୍ଷମାନେ ଯେଉଁମାନେ ବିଜେଡ଼ିର ରହିଛନ୍ତି ସେମାନେ ସବୁ କରୁଛନ୍ତି ଏବଂ ସେଥିରେ ବିଡ଼ିଓମାନେ ସହଯୋଗ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସ୍ତରରୁ କର୍ମୀ ଆସିକରି ଆଜି ବହୁ ସଂଖ୍ୟାରେ ଏଠି ଆନ୍ଦୋଳନ କରିଥିଲେ। ଆଗାମୀ ଦିନରେ ଯଦି ଏହିଭଳି କାର୍ଯ୍ୟ ଯଦି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ହେବ ନାହିଁ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆକ୍ରୋଶ ଜନ ଆକ୍ରୋଶ ଯାତ୍ରାକୁ ପୁଣି ତ୍ୱରାନ୍ୱିତ କରିବ ଏବଂ ସରକାର ଏଠି କରିବା ପାଇଁ ନିଶ୍ଚୟ ଆଗାମୀ ଦିନରେ ଇଏ ସମସ୍ତଙ୍କର ସମସ୍ୟାର ସମାଧାନ ଯେମିତି ହେବ ଭାରତୀୟ ଜନତା ପାର୍ଟି ତା'ର ଜାଗୃତ ହେବ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବ। ନିଶ୍ଚିତ ଆମେ ପ୍ରତିଜ୍ଞା ନେଉଥିଲୁ କେଉଁ ପ୍ରକାର ଆନ୍ଦୋଳନ ଲକ୍ଷ୍ୟ ରହିଛି ଆଉ କ'ଣ କ'ଣ ଦାବି ରହୁଥିଲା ଆଉ କିଛି କର୍ମୀ ଅଛନ୍ତି। ସାର୍ କ'ଣ କହିବେ, ଆପଣ ପ୍ରଥମେ ବିଜେଡ଼ିରେ ଥିଲେ ଆଉ ବିଜେପିରେ ଆପଣ ଜଏନ୍ କରୁଛନ୍ତି, କ'ଣ କ'ଣ ଲକ୍ଷ୍ୟ ନେଇକରି ଆଉ କ'ଣ ଅଞ୍ଚଳର ସମସ୍ୟା ଦୂରକରଣ ଲକ୍ଷ୍ୟ ନେଇକି ଆପଣ? ହଁ, ବିଜୁ ଜନତା ଦଳରେ ଥିଲି କିନ୍ତୁ ତା'ର ଯେଉଁ କାର୍ଯ୍ୟକଳାପ, ତା'ର ଯେଉଁ ଦୁର୍ନୀତି, ତା'ର ଯେଉଁ ଭ୍ରଷ୍ଟାଚାର, ତା'ର ଯେଉଁ ବ୍ୟଭିଚାର, ସେ ତାକୁ ସେଠୁ ଦୂରେଇ ଦେଇକି ମୁଁ ବର୍ତ୍ତମାନ ସଂସ୍କାର ଦଳ, ଇଏ ହେଉଛି ବିଜେପି ଦଳ, ଭାରତୀୟ ଜନତା ପାର୍ଟିରେ ମୁଁ ଜଣେ ସାଧାରଣ କର୍ମୀ ଭାବରେ କାମ କରିବା ପାଇଁ ମୁଁ ଯୋଗ ଦେଇଛି।
जहाँकि आम सम वरिष्ठ कर्मी आलोचना करूँ प्रतिज्ञा नौ चारिदिन धरी सारा ओडिशा रे बीजेपी पक्षर जन आक्रोश आरंभ कर राज्य सरकार को जहाँकि बेकारी दूरीकरण फेल मार गाँ गाँव विकास माँ को सम्मान नारा दौरान कितु संपूर्ण भाव राज्य सरकार फेल मार आभली भाव आंदोलन आज जारी रिदिन पर्यटन बीजेपी पक्षर आर्तमान जहाँकि बैपारीगुड़ा बीजेपी पक्षर एक आंदोलन कर देखा बाकी रहा राज्य सरकार ए संपूर्ण निद्रा भांगिबो बैपारीगुड़ बीरक्ष शर्मा अर्गस न्यूज। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।